ମୋର ଶେଷ ଇଚ୍ଛା ପୂରଣ କରିବ। ମୁଁ ମରିଗଲି ତୁମେ ସବୁ ଏକାଠି ହେବ ସତ, ହେଲେ କାନ୍ଦିବ କମ୍ ପିଇବ ବେଶୀ, ମୃତ୍ୟୁର ମହୋତ୍ସବକୁ ଉପଭୋଗ କରିବ। କଥାରେ ଅଛି ମୃତ୍ୟୁ ହିଁ ସତ୍ୟ, ମିଛ ମାୟା ଦୁନିଆରେ ବାକି ସବୁ ମିଛ। ଏ ଧାରାରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା, ଯେତେବେଳେ ଆମର ଅଭିନୟ ସରିଯିବ ଆମେ ଲେଉଟି ଯିବା ଇହଧାମ ତ୍ୟାଗ କରି। କିନ୍ତୁ ଏ ସତକୁ ସମସ୍ତେ ଜାଣିଥିଲେ ବି ମରଣକୁ ପ୍ରବଳ ଭୟ କରନ୍ତି, କାରଣ ମୃତ୍ୟୁ କେତେବେଳେ ଆସିବ ତାହା କାହାରିକୁ ଜଣାନାହିଁ। ତଥାପି ମଣିଷର ଲୋଭ ଥାଏ କି ବଞ୍ଚି ଥାଉ ଥାଉ ତାର ସବୁ ଇଚ୍ଛା ପୂରଣ ହେଉ। ଏଭଳି କିଛି ଇଚ୍ଛା ପ୍ରକଟ କରିଛନ୍ତି ଆମେରିକାର ମହିଳା ଲିଲିଆନ୍ ଡ୍ରୋନିୟକ୍। ନିଜର ନାତୁଣୀଙ୍କୁ କହିଛନ୍ତି ମରଣ ପରେ ତାଙ୍କର ତିନୋଟି ଇଚ୍ଛା ପୂରଣ କରିବାକୁ ପଡ଼ିବ, ଆଉ ଏହି ତିନୋଟି ଇଚ୍ଛା ବି ବଡ଼ ଅଜବ। ଇଚ୍ଛା ନମ୍ବର ଏକ, ମୁଁ ମଲେ ସମସ୍ତେ କାନ୍ଦିବ, ହେଲେ ବେଶୀ ନୁହେଁ ଅଳ୍ପ, ଯେମିତି ତୁମ କାନ୍ଦିବା ଅଭିନୟ ପରି ନ ଲାଗେ। ଇଚ୍ଛା ନମ୍ବର ଦୁଇ, ବର୍ଥ ବୋଲି ମୋର ଜଣେ ବାନ୍ଧବୀ ଅଛି, ତାକୁ ମୋ ମଲା ମୁହଁ ଦେଖିବାକୁ ଅନୁମତି ଦେବ ନାହିଁ। ଇଚ୍ଛା ନମ୍ବର ତିନି, ମୋର ମରଣ ଶଯ୍ୟା ପାଖରେ ଯିଏ କାନ୍ଦିବେ ସିଏ ମଦ ପିଇବେ, କାନ୍ଦିବେ ଅଳ୍ପ ପିଇବେ ବେଶୀ। ଜେଜେମା ଲିଲିଆନ୍ ଡ୍ରୋନିୟଙ୍କ ଇଚ୍ଛା ଏବେ ଚର୍ଚ୍ଚାରେ। ମରଣ ପାଇଁ ଗୋଟିଏ ଲୋକ ଯେ ଏତେ ସବୁ କଥା ଚିନ୍ତା କରିଛନ୍ତି ଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।